ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଗୋଠଗାଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ କୃଷ୍ଣଚନ୍ଦ୍ର ସ୍ୱାନସିଆଙ୍କୁ ସଂଖ୍ୟାଧିକ ୱାର୍ଡ ସଭ୍ୟ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ଚାବି ପକାଇ ଅଟକ ରଖିଥିଲେ। ଏହି ଖବର ପାଇ ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ସହକାରୀ ଯନ୍ତ୍ରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଆପୋଷ ବୁଝାମଣା ନିମନ୍ତେ ବୈଠକ କରିଥିଲେ। ବୈଠକରେ ୱାର୍ଡ ସଭ୍ୟ ସଭ୍ୟାଙ୍କ ବୟାନ ଅନୁସାରେ ପ୍ରତି ମାସରେ ପଞ୍ଚାୟତ ବୈଠକ ଠିକ୍ ସମୟରେ ହେଉନି କି ସେମାନଙ୍କୁ ନୋଟିସ୍ ଦିଆଯାଉନାହିଁ। ସରପଞ୍ଚ ନିଜେ ମନମୁଖୀ ଶାସନ ଚଳାଇଛନ୍ତି। ପଞ୍ଚାୟତର ଆୟବ୍ୟୟ ଉନ୍ନୟନ କାର୍ଯ୍ୟ ନିମନ୍ତେ ଆସୁଥିବା ସରକାରୀ ଅନୁଦାନର ବିନିଯୋଗ, ପ୍ରତ୍ୟେକ ୱାର୍ଡ ନିମନ୍ତେ ଦିଆଯାଉଥିବା ପ୍ରକଳ୍ପ ଇତ୍ୟାଦିର କୌଣସି ସୂଚନା ୱାର୍ଡ ସଭ୍ୟ ସଭ୍ୟମାନଙ୍କୁ ଦିଆଯାଉନାହିଁ, ଯାହାଦ୍ୱାରା ୱାର୍ଡରେ ସେମାନେ ସିଧାସଳଖ ଲୋକମାନଙ୍କ ଆକ୍ରୋଶରେ ଶିକାର ହେଉଛନ୍ତି। ଏହି ସମସ୍ତ ସମସ୍ୟାକୁ ଗଞ୍ଜାମ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ ଓ ଜିଲ୍ଲା ପରିଷଦଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କଥା ସଭ୍ୟମାନେ ଉପସ୍ଥାପନା କରିଥିଲେ। ପରସ୍ପର ଆପୋଷ ଆଲୋଚନା କରି ନିଷ୍ପତ୍ତି ନେଲେ କି ପ୍ରତି ମାସର ତୃତୀୟ ସପ୍ତାହରେ ପଞ୍ଚାୟତ ବୈଠକ ଅନୁଷ୍ଠିତ କରିବା ଏବଂ ସମସ୍ତ ପ୍ରକାର ତଥ୍ୟର ସୂଚନା ୱାର୍ଡ ସଭ୍ୟମାନଙ୍କୁ ଅବଗତ କରିବା ନିମନ୍ତେ ସରପଞ୍ଚକୁ ସମସ୍ତ ଅଧିକାରୀ ତାଗିଦ କରିଥିଲେ। ଆଗାମୀ ଦିନରେ ଏହିଭଳି ଭୁଲର ପୁନରାବୃତ୍ତି ହେଲେ ଆମେ ୱାର୍ଡ ସଭ୍ୟରୁ ସମସ୍ତେ ଇସ୍ତଫା ଦେବୁ ବୋଲି ସଭ୍ୟମାନେ ସୂଚନା ଦେଇଛନ୍ତି। ଆପଣଙ୍କର ପରିଚୟଟା ଅନିଲ ପ୍ରଧାନ। ଆପଣଙ୍କର ପଞ୍ଚାୟତ କୋଉଟା କୋଉଥିପାଇଁ? ଗୋଠଗାଁ। ଆପଣ ଏଇ ପଞ୍ଚାୟତର ୱାର୍ଡ ମେମ୍ବର ଅଛନ୍ତି? ଆଜ୍ଞା। ଆପଣଙ୍କ ପଞ୍ଚାୟତରେ ୱାର୍ଡ ମେମ୍ବର ନ୍ୟାୟ ସରପଞ୍ଚ ଅଛନ୍ତି? ଆପଣଙ୍କ ପଞ୍ଚାୟତରେ ତାଲା ପକାଇଥିଲେ ୱାର୍ଡ ମେମ୍ବର ମାନେ, ଆ ଉପରେ କ'ଣ କହିବେ? ତା ଉପରେ ହେଲେ ଆଜ୍ଞା, ସାର୍ ଆମେ ଏ ପଞ୍ଚାୟତକୁ ଯେବେଠୁ ଆସିଲୁ ତାଙ୍କ ମନ ଇଚ୍ଛାରେ ତାଙ୍କେ ସିଏ ପଞ୍ଚାୟତ ଚଳାଉଛି। କୌଣସି 10ଟା ୱାର୍ଡ ମେମ୍ବର କୌଣସି କାମର ପଞ୍ଚାୟତ ଭିତରେ କୌଣସି ଇଏ ଜାଣିପାରୁନାହାନ୍ତି। ପ୍ରୋଜେକ୍ଟ କେମିତି ବନା ହେଉଛି, କାମ କେମିତି ହେଉଛି, ସେ ତା 10ଟା ୱାର୍ଡ ମେମ୍ବର ଜାଣୁନାହାନ୍ତି। ଆଉ ଗାଁର ବହୁତ ଲୋକ ଏମିତି କହୁଛନ୍ତି ଭଲ ଯେ କିଛି କାମ କରିପାରୁନ, ହେଲେ ଆମେ ଜାଣିଲେ ତ କ'ଣ କାମ କରୁ? ଏମିତି ଜଣେଇକି ପ୍ରୋଜେକ୍ଟ କଲେ ତ ଆମେ କ'ଣ କାମ କରୁ? ଏହା ଉପରେ କାହାକୁ ଅଭିଯୋଗ କରିଛନ୍ତି କି? କରିଥିଲୁ ସାର୍, ବିଡିଓକୁ ଜଣାଇଥିଲୁ, କଲେକ୍ଟରକୁ ଜଣାଇଥିଲୁ, ସହ କଲେକ୍ଟରକୁ ଜଣାଇଥିଲୁ, ଜିଲ୍ଲା ପରିଷଦ ସମସ୍ତେ ଜାଣିଲେ। ଜାଣିଲା ପରେ ସେମାନେ କ'ଣ ପଦକ୍ଷେପ ନେଇଥିଲେ କି? ନାହିଁ ସାର୍, କିଛି ନାହିଁ। ତାକେ ଏମିତି ଗଲେ ବୁଝାଉଛନ୍ତି, ହଁ ଯାଅ ଆମେ ତାକୁ ବୁଝାବୁଝି କରୁ ସରପଞ୍ଚକୁ, ଆଉ ଇଏ କରିଗଲେ ଆସିଲା ପରେ ଆଉ ଥରେ ସେ ବି ଆସ। କ'ଣ ହେଇଥିଲା ଆଜି ଯେଉଁ ଗୋଠଗାଁ ପଞ୍ଚାୟତରେ ତାଲା ପକାଇଥିଲେ ୱାର୍ଡ ମେମ୍ବର ମାନେ, ତା ଉପରେ ଆପଣ କ'ଣ କହିବେ? କେଉଁଥିପାଇଁ ପକାଇଥିଲେ? ହିସାବ ନଥିଲା କ'ଣ କରୁଛୁ, ତାଙ୍କୁ ତ ବାର ବାର ମାଗୁଛୁ ନା, ତାଙ୍କେ ଦେଉନାହାନ୍ତି, ସେଥିପାଇଁ ମିଟିଂ କଲେ ପଳେଇଯାଉଛନ୍ତି, ଆମେ ତାଲା ପକାଉ। ତାଲା ପକାଇଥିଲେ, କ'ଣ ସମାଧାନ ହେଲା କି? ପୋଲିସ ବାଲା ଆସିଥିଲେ, ସମାଧାନ ହେଇନି। ସମାଧାନ କାଲିକି କି ପହରଦିନ କରିବି ବୋଲି କହିଛନ୍ତି, ସେଇଟା ସମାଧାନ କରି ନକଲା ଯେମିତି ପକେଇବା କଥା ସେମିତି ପକା, ନହେଲେ ଯାହା କରିବା କଥା କରେ ତାଙ୍କେ ଯଦି ନାହିଁ ତ ତାଙ୍କେ ଯଦି ସମାଧାନ ନ କରିବେ ଆମେ ଟିକେ ନହେଲେ ଛାଡ଼ିଦେବେ, ନହେଲେ ଇସ୍ତଫା ଦେଇଦେବୁ, ଆମେ ଯଦି ବୁଝିବୁନୁ କାହିଁକି ରହିବୁ ଏଇଠି କହୁନୁ। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।